ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ମିଳିବ ବଡ଼ ଉପହାର। ନୂଆ ଯୋଜନାରେ ଆର୍ଥିକ ଲାଭ ପାଇବେ କୃଷକ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ଫାଇଦା ମିଳିପାରିବ। ଏହା ସହିତ ଆବଶ୍ୟକ ହେଲେ କୃଷକଙ୍କୁ ସାହୁକାରଙ୍କ ପାଖରୁ ଋଣ ନେବାର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଘରେ ବସି ଏହି ଯୋଜନାରେ ଲାଭ ଉଠାଇ ପାରିବେ ହିତାଧିକାରୀ। ବର୍ତ୍ତମାନ ଦେଶର ପ୍ରାୟ 9 କୋଟିରୁ ଅଧିକ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ଅଧିକ ଲାଭ ପାଇପାରୁଛନ୍ତି। ତେବେ ଏହି କୃଷକମାନଙ୍କୁ ଏବେ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇବା ପାଇଁ ସରକାରୀ ଯୋଜନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 8 କୋଟି କୃଷକ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରି ସାରିଛନ୍ତି। ଏହି କୃଷକମାନଙ୍କୁ 2023ରୁ 24 ବର୍ଷରେ 20 ଲକ୍ଷ କୋଟି ଟଙ୍କା ଲୋନ୍ ଦିଆଯାଇଛି। ମନ୍ତ୍ରଣାଳୟ ଅନୁସାରେ, ଏହି 8 କୋଟି କୃଷକ ମଧ୍ୟରୁ ପ୍ରାୟ 2 କୋଟି ପଶୁପାଳକ କିମ୍ବା ଭୂମିହୀନ କୃଷକ ରହିଛନ୍ତି। ଏମାନଙ୍କୁ 590 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ପିଏମ୍ ସମ୍ମାନ ନିଧିର 9 କୋଟି ହିତାଧିକାରୀଙ୍କୁ ମଧ୍ୟରୁ ମୋଟ 7 କୋଟି କୃଷକ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ ହୋଇସାରିଛି। ତେବେ ଏଣୁ ଏବେ ଆଉ ବାକି 2 କୋଟି କୃଷକଙ୍କର ପ୍ରସ୍ତୁତ କରାଯିବ। ଏହି କୃଷକମାନଙ୍କ ଘରକୁ ଘର ଯାଇ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଯଦି କେହି କାର୍ଡ଼ କରିବାକୁ ମନା କରୁଛନ୍ତି, ଏହାର କାରଣ ମଧ୍ୟ ବୁଝି ରଖିବାକୁ ନିର୍ଦ୍ଦେଶ ଦେଇଛି ମନ୍ତ୍ରଣାଳୟ। କିଷାନ କ୍ରେଡିଟ୍ କାର୍ଡ଼ ତିଆରି କରିବା ପରେ ଜଣେ କୃଷକ ବିନା ଗ୍ୟାରେଣ୍ଟିରେ 1ରୁ 60 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ପ୍ରତିଶତ ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉଠାଇ ପାରିବେ ଉପଲବ୍ଧ ରହିଛି। ଯଦି ଠିକ୍ ସମୟରେ ଋଣ ପରିଶୋଧ ହୁଏ, ତେବେ କୃଷକଙ୍କୁ 3% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିପାରିବ। ଏଥିରେ ସମସ୍ତ ପ୍ରକାର ଖର୍ଚ୍ଚ ଅନ୍ତର୍ଭୁକ୍ତ କରିବା ପରେ 12.5% ପ୍ରକ୍ରିୟାକରଣ ଶୁଳ୍କ ଦେବାକୁ ପଡ଼ିବ।